ଆମ ସମସ୍ୟାର ସମାଧାନ କର, ଆମେ ଭୋଟ ଦେବୁ। ଆଉ ଯଦି ସମସ୍ୟାର ସମାଧାନ ନ କଲ ତେବେ ଭୋଟ ତ ଦୂରର କଥା, ଆମେ ବୁଥ କେନ୍ଦ୍ରର ମୁହଁ ବି ମାଡ଼ିବୁ। ଏହା ଥିଲା ନେତାଙ୍କୁ ଭୋଟରଙ୍କ ଡାଇରେକ୍ଟ ଚେତାବନୀ। ଚେତାବନୀ ବା ନଦେବେ କେମିତି, ଯାହାଙ୍କୁ ଭୋଟ ଦେଇ ରାଜା କରିଥିଲେ ସେମାନେ ତ ଦୁଃଖ ଶୁଣିଲେନି। ଶେଷରେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଦେଖି ନ ଦେଖିଲା ଭଳି ଆଖି ବୁଝିଦେଲେ। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ସମସ୍ୟା, ଅନ୍ଧାରୀ ଆଉ ଅବହେଳା ମଧ୍ୟରେ ଜୀବନ କାଟୁଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରର 11 ନମ୍ବର ୱାର୍ଡ ଛୁଟିଗୁଣି ନାକପଡ଼ାର ଲୋକେ। ନା ଲୋକଙ୍କ ପାଖରେ ଜମି ପଟ୍ଟା ଅଛି, ନା ସେମାନଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚି ପାରୁଛି। ଖଣ୍ଡିଏ କାଗଜ ପାଇଁ ବହୁ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି ଏହି ଲୋକମାନେ। ଘର ସୁବିଧା ନାଇଁ ନା କି ପଟା ପର୍ଚା ନାଇଁ ମିଳିବାର କିଛି ନାଇଁ। ଆମକୁ ଲୋକ ବାହାର କରୁଛେ, ଗୋଟେ ଲୋକ ରୋଡ଼ ଘାଟ କିଛି ନାଇଁ ନା। ଆର ଆମେ କମ୍ପ୍ଲେନ୍ କରୁଛୁ, ଆମକେ ଭୋଟ ଦେମୁ ଯାହାକେ, ସେ ଆମକେ ଯଦି ଭଲା ପଟା ଦେବ ତାକେ ଭୋଟ ଦେମୁ, ଆମେ ନଟ ଭୋଟ ଭୋଟା କାହାକେ ବି ନେଇ ଦେଉ। ଏହି ପଡ଼ାରେ ପ୍ରାୟ 50 ପରିବାରର ଅନ୍ୟ 250 ଜଣ ଲୋକ ବସବାସ କରୁଛନ୍ତି। ଗୋଟେ ପଟେ ପଡ଼ାବାସୀଙ୍କୁ ଜମି ପଟା ମିଳୁନଥିବା ବେଳେ ଅନ୍ୟପଟେ ବଜାରର ମଇଳା ଆବର୍ଜନା ଏଇଠି ପଡ଼ି ରହୁଛି। ନାଳ ନର୍ଦ୍ଦମା ଠିକ୍ସେ ସଫା ହେଉନଥିବାରୁ ଲୋକମାନେ ମଧ୍ୟ ଅତିଷ୍ଠ ହୋଇପଡ଼ିଲେଣି। ଦେଖନ୍ତୁ କିଭଳି କୁଢ଼ କୁଢ଼ ମଇଳା ଆବର୍ଜନା ଏଠାରେ ପଡ଼ି ରହିଛି, ଆଉ ଲୋକମାନେ ଏହାରି ଭିତରେ ଜୀବନ ଅତିବାହିତ କରୁଛନ୍ତି। ସେପଟେ ସରକାରଙ୍କ ଏଭଳି ଅବସ୍ଥାକୁ ନାପସନ୍ଦ କରି ପଡ଼ାବାସୀ କହିଛନ୍ତି, ମୌଳିକ ସୁବିଧା ସୁଯୋଗ ସହ ପଟ୍ଟା ପ୍ରଦାନ କରାଗଲେ ସେମାନେ ମତ ସାବ୍ୟସ୍ତ କରିବେ, ନଚେତ ଭୋଟ ଦେବାରୁ ବଞ୍ଚିତ ରହିବେ। ବଜାର ପଡ଼ାନେ ସମସ୍ୟା ହେଉଛେ, ପଟା ଦେମୁ, ଏଚ୍ ଦେମୁ, କେଲ୍ ଦେମୁ ବୋଲିକରି ଯେତେ ଲୋକ ଆସିକରି ବି ମେମର୍ ସରପଞ୍ଚ ସବୁ ନିକେ ଦେଖିକରି ଭାଗି ଯାଉଛନ୍ ନା, କିଛି ନାଇଁ କର୍ବାର। ଇଟା ଆମେ 40, 50, 60, 70 ବର୍ଷ ବି ହେଇଥିବା, କିଛି ଆମେ ତ ଜାଣିନି ପାରୁ। ଆମର ତ ଶ୍ୱଶୁରମାନେ ସବୁ ସରିଗଲେ, ହେତ୍କି ଦିନ ଅଛୁ ବି ନି, ଏଚ୍ ଦେମୁ ପଟା, କାଲ୍କେ ନାପମୁ। ଆଉ ଡୁମ୍ କ୍ୟାମେରା ଆସିଗଲା, ପୁରା ସର୍ଭେ କରିଦେଲା, ପୁରା ପୁରା ଟୋକନ୍ ଦେଇଦେଲା, ଆରୁ କାଣାନୁ ତମର ଲିଷ୍ଟ କରିଦେଲା, ଆରୁ ନାପିଦେଲା, ଇଟା ରୋଡ଼ ହେବା, ଇଟା ପାଇପ୍ ଲାଇନ୍ ହେବା, ଇଟା ପେନ୍ ଦେବି, ରୋଡ଼ ଦେବି, ସବୁ କହିଲା। ଆର୍ ପଟା ଏତ୍କି ଦିନ ପତା, ଆମକୁ ପଟା ବି ନେଇ ମିଲ୍ବାର। କଲେକ୍ଟର ବି ନିଜେ ଆସିଥିଲେ, କଲେକ୍ଟର ବି ଦେଖିକରି ଗଲେ ହଁ ହେଇଯିବା। ପଟା ପର୍ଚା ଦେମୁ ଦେମୁ ବୋଲିକି ଯେନ୍ ଇଲେକ୍ସନ୍ ବାବଦନେ ବୁଲ୍ସନ୍, ଖାଲି କହି କହି କରି ଇଲେକ୍ସନ୍ ସରିଲା ପରେ କିଏ ଦୁଇ ଆସନି, ତାପରେ ନେଇ ପଟା ପର୍ଚା ଦେମୁ ଦେମୁ ବୋଲିକରି ଇଲେକ୍ସନ୍ ବି ନେଇ ଦେବା। ଦିନ ହେଇଗଲା ନା ଆଜ୍ଞା, ବୁଆ ମାଆକେ 60-70 ବର୍ଷ ଉପରେ ହେଲା ନା, ଯେନ କି ରହୁଛୁ, ନିଜେ ବି ଆମ ଘର ଖଣେ ନେଇ ବନେଇ ପାର୍ବା। ଏଇ ଝୁପଡ଼ି ଝୁପଡ଼ା ଏଇ ପାଖେ ନା ଆଜ୍ଞା, ପାନ୍ ବର୍ଷା ଦିନ ବି ଯେନ୍ ସାପ ଯେନ୍ କମୁଛି, ଯେତେ ପିଲି ବିଲି ନେ ରହୁଥାଏ କେମିତି ବି ଇଲେକ୍ସନ୍ ଆସି କାଣା କର୍ବ। ଇଲେକ୍ସନ୍ ଆସି ଆଜ୍ଞା, ଯିଏ ଆମ ସୁବିଧା କର୍ବା, କି ପଟା ପର୍ଚା ଯିଏ ଆମକେ ଦେବା, ତାକେ ଆମେ ଉପରେ ଉପରେ ଭୋଟ ଦେବା, ନାଇଁ ତ ବିଲକୁଲ ନେଇ ଦେଉ, ପଡ଼ା ବେଲେ ଯେନ୍ ବାହାର ନିଜେ। ତେବେ ଦେଖାଯାଉ ନିର୍ବାଚନ ପାଇଁ ତତ୍ପର ଥିବା ରାଜ୍ୟ ସରକାର ଏ ସାଧାରଣ ଲୋକଙ୍କ ପାଇଁ କେତେ ତତ୍ପର ରହୁଛନ୍ତି। ଖଡ଼ିଆଳରୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।